ସବୁବେଳେ ପ୍ରଥମେ ମୋର ପୂଜାଟି ଆପଣମାନଙ୍କୁ ଦେଖାଉଛି, କାରଣ ମୁଁ ସକାଳୁ ଉଠିକି ଆଗ ଗାଧୋଇ ପାଧୋଇ ଠାକୁର ବାସନ ଧୋଇ ଆଉ ଘର ପୋଛି ଠାକୁର ପୂଜାଟି ଭଲ ଭାବରେ କରିଦେଉଛି। କାରଣ ଗୋଟେ ଘଣ୍ଟା ଲାଗୁଛି ମୋତେ, ସେଥିପାଇଁ ଶୀଘ୍ର ଟିକେ ଉଠିବାକୁ ପଡ଼ୁଛି। ଆଉ ମୁଁ ଏଠି ଭଲ ଭାବରେ ଠାକୁର ପୂଜା କରିଦେଲି, ମାନେ ଭାଗବତ ଗୀତା ଚଉରା ସବୁ ପୂଜା କରିଦେଲି, ଠାକୁର ପୂଜା ସରିଗଲା। ସକାଳୁ ମୁଁ ଭଜନଟା ଲଗାଉଛି ତ ସେଥିପାଇଁକା ମୋତେ ଏଠି ଭଏସ୍ ଓଭର ଦେବାକୁ ପଡ଼ୁଛି। ପୁଅକୁ ଆସିଲି ଖୁଆଇବାକୁ, ପୁଅର ଟିଉସନ୍ ଟାଇମ୍ ହେଇଗଲାଣି, ତାକୁ ପୂଜା ସାରିକି ମୁଁ ଆସିଲି ଏଠି ତାର ଛତୁଆ ଗୋଳେଇକି ତାକୁ ଖୁଆଇ ଦେଉଛି। ଆଜି ପ୍ରାୟ ମୋର ସବୁ ଭିଡ଼ିଓରେ ଭଏସ୍ ଓଭର ମୁଁ ଦେଇଛି, କାରଣ ଏଠି କାମ ବି ଘର କାମ ଚାଲିଛି, ବହୁତ ଆବାଜ ଆସୁଛି, ମାନେ କଥାଟା କ୍ଲିଅର ଆସୁନି, ସେଥିପାଇଁକା ମୁଁ ଭଏସ୍ ଓଭର ସବୁଥିରେ ଦେଇଛି। ଏଠି ତାକୁ ଖୁଆଇ ସାରିକି ତାର ମୁଣ୍ଡ କୁଣ୍ଡେଇକି ପାଉଡ଼ର ଫାଉଡ଼ର ଲଗେଇ ତା ଚଷମା ଫଷମା ପୋଛାପୋଛି କରିକି ତାକୁ ରେଡ଼ି କରିକି ତାକୁ ଟିଉସନ୍ ଛାଡ଼ି ଦେଉଛି। ସେ ଟିଉସନ୍ ଯିବ, ଟିଉସନ୍ ଗଲା ପରେ ତାପରେ ମୁଁ ଆସିକି ତାର ଟିଉସନ୍ 6:30। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଇବାବା ଆଉ ଜଗନ୍ନାଥ ସମସ୍ତଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଏବେ ସମୟ ହୋଇଛି 7:00, ଆଉ ମୋର ସବୁ କାମ ସରିଗଲା, ମାନେ ପୂଜା ଆଉ ଚାହା ହେରିକା ସବୁ କରିଦେଇଛି, କିନ୍ତୁ ପିଇନି। ପୁଅ ଟିଉସନ୍ ଗଲା, ପୁଅକୁ ଟିଉସନ୍ ବାହାର କରିକି ପଠାଇଲି, ତାପରେ ମୁଁ ଯାଉଛି ଚାହା ପିଇବି। ଆଉ ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ବ୍ଲଗ୍ଟି ଏନ୍ଜୟ କରିବେ, ଦେଖିବେ ବ୍ଲଗ୍ରେ କ'ଣ ଅଛି। ଯଦି ଭଲ ଲାଗିଲା ଆପଣଙ୍କୁ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଏଣୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପ୍ରବଳ ଗରମ ହେଉଛି, ଏତେ ଗରମ, ମାନେ ମୁଁ ପୂଜା କଲି ମୁଁ ପୁରା ଗାଧୋଇ ପଡ଼ିଲି, ଏତେ ଝାଳ ବୋହିଲା, ସକାଳୁ ସକାଳୁ ଗରମ ହେଲାଣି, ତାମାନେ ଆଜି ଦିନ ସାରା ଅଛି। ଚାଲନ୍ତୁ ବ୍ଲଗ୍ଟି ଏନ୍ଜୟ କରିବା, ଆଉ ମୁଁ କ'ଣ ଆଜି କରୁଛି ସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ବ୍ଲଗ୍ଟି ଚାଲନ୍ତୁ। ମୁଁ ଚାହା ବିସ୍କୁଟ ଆଣିଲି ଖାଇବାକୁ, ଯାଉଛି ଚାହା ବିସ୍କୁଟ ଖାଇକି ପାଣି ପିଇକି ତାପରେ ମୋ କର୍ମ ସବୁ ସାରି ସକାଳୁ ଗୋଟେ କପ୍ ଚାହା ନିହାତି ଦରକାର। ମୁଁ ସକାଳେ ଗୋଟେ କପ୍ ଚାହା ପିଏ, ମୁଁ ନ ପିଇଲେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ମୁଁ ଚାହା ପିଇକି ପଳେଇ ଆସିଲା ପରେ ଏଠି ଟିଫିନ୍ ପାଇଁ ମ୍ୟାଗି ପାଇଁ କାଟିଦେଇଛି, ମ୍ୟାଗି କରିବି। ଆଳୁ, ବନ୍ଧାକୋବି, ଗାଜର, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ପୁଅ ଟିଫିନ୍ ନେବ, ଆମେ ବି ଖାଇଦେବୁ, ସେଥିପାଇଁକା ମୁଁ ଏଠି ଆସିଲି ମ୍ୟାଗି କରିବାକୁ। ମ୍ୟାଗି ଆଗ କରିଦିଏ, ତାପରେ ଆଜି ରୋଷେଇ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଟିଫିନ୍ରେ ମ୍ୟାଗି କରିଛି ଖାଇବାକୁ, ଦେଖିପାରୁଥିବେ ମୋ ଟିଫିନ୍ ନେଇଯିବ, ଆଉ ଆମେ ଖାଇଦେବୁ ମ୍ୟାଗି ରେଡ଼ି। ଚାଲନ୍ତୁ ମୁଁ ଡାଲି ବଖାରି ଦେବି, ଭାତଟା ଗାଳିଦେଲି, ତାପରେ ମୁଁ ଡାଲିଟାକୁ ବଖାରି ଦିଏ, ଡାଲିଟା ସିଝେଇ ଦେଇଥିଲି, ତାର ଆଳୁ ମିକ୍ସଚର ଚକଟିକି ତାକୁ ଟିକେ ପାମ୍ପଡ଼ ଆଉ ଡାଲିଟା ଦେଇଦେଲେ ସେ ଖାଇଦେବ। ମୁଁ ଆଜି ପଖାଳ ଖାଇବି, ପଖାଳ ଅଛି, ପଖାଳ ଖାଇକି ପଖାଳଟା ସାରିଦେବି, ଅଳ୍ପ ପଖାଳ ଅଛି ତ କାହିଁକି ନଷ୍ଟ ହେବ, ମୁଁ ଖାଇଦେବି। ଏଠି ଲିଆ ପାମ୍ପଡ଼ ଛାଣିଦେଲି, ସେ ଖାଇଦେବ, ଲିଆ ପାମ୍ପଡ଼ ଆଉ ବଡ଼ି ଟିକେ ଛାଣିବି, ସେ ତାର ଆରାମସେ ଖାଇଦେବ। କିଛି ବଡ଼ି ଛାଣିଦେଲି, ମଞ୍ଜି ବଡ଼ି ଥିଲା ତ ସେଇଟା ଟିକେ ଭାଙ୍ଗି ଯାଇଛି, ଆଉ ପାମ୍ପଡ଼ ଛାଣିଦେଲି, ମୁଁ ଖାଇଦେବ, ଯାଉଛି ଡାଲିଟା ବଘାରିଦେବି, ଡାଲି ବଘାରିଦେଲି, ରୋଷେଇ ଶେଷ, କାରଣ ସେ ତ କିଛି ପରିବାପତ୍ର ଖାଉନି, ଆଉ ମୁଁ ପଖାଳ ଖାଇବି। ପଖାଳ ଖାଇଲା ବେଳେ କ'ଣ ବାଇଗଣ ଆଉ ଜହ୍ନି ହେରିକା ପୋଡ଼ିକି ମୁଁ ଆଜି ଚଟିକି ଖାଇବି, ବହୁତ ଦିନ ହେଲା ପଖାଳ ଖାଇନି। ପୁଅର ଡାଲି ହେଇଗଲା, ଲିଆ ବଡ଼ିକି ଛାଣିଦେଲି, ପାମ୍ପଡ଼ ଛାଣିଦେଲି, ଆଉ ମ୍ୟାଗି ନେଇଯିବ ଟିଫିନ୍, ଭାତ ଡାଲି ହେରିକା ଖାଇଦେବ। ଚାଲନ୍ତୁ ଶୀଘ୍ର ଖା, ଟାଇମ୍ ହେଇଗଲାଣି, ତାର ଏଠି ଦେଇଦେଲି ପାମ୍ପଡ଼ ଭାତ ଡାଲି, ତା ଖାଇବା ସରିଗଲାଣି, ଆଉ ଟିକେ ଅଛି, ଗଞ୍ଜି ଯୋଡ଼ି ବିଞ୍ଚି ତ ସେ ଆଉ ହେଉଛି, ତାଙ୍କର ସେଠି ମ୍ୟାଗି କେମିତି ଲାଗୁଛି? ହଁ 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 ଦଉଛି ରୁହ।
ପୁଅ ପୁଅ ଖାଇ ଦେଇକି ଗଲା ପରେ ତାପରେ ମୋର ଫେରେ କେତେ କାମ। ମୁଁ ଖାଇବି ସେମାନେ ଯାଇ ସାରିଲା ପରେ। ତାପରେ ମୋର ବାସନ ଗଦା ହେଇଛି, ବାସନ ଧୁଆ ହବ। ଆଉ ରୋଷେଇ ତ ଦେଖେଇଦେଲି, ମୁଁ ପଖାଳ ଖାଇବି। ପଖାଳ ଥୁଆ ହେଇଛି, କଖାରୁ ଡଙ୍କ ଅଛି, ସେଇଟା ଟିକେ ଟାଇମ୍ ଲାଗିବ ବାଛିକି କଲାବେଳକୁ, ତାକୁ କରିକି ଖାଇବି। ହଉ ଧନ, ଟାଇମ୍ ହେଇଗଲା, 10ଟା ବାଜିଗଲା। ବାବା ତୁ ଡ୍ରେସ୍ ପିନ୍ଧିବୁ, ଶୀଘ୍ର ଯା। କଣ କଣ କେଜାଣି ଦେଖିଲ, ତମେ ଆମ୍ବ ଡାଳ ଆଣିଲ, ଏମିତି କଣ ଆଣିଛ, ଦାଗ ନାହିଁ ଆମ୍ବ ଡାଳ। ପୁଅ ଖାଇଦେଲା, ସେ ଆଜି ହାତରେ ଖାଇଲା, କହିଲା ମାମା ମୁଁ ହାତରେ ଖାଇଦେବି। ଆଉ ତାକୁ ଖାଇସାରିଲା ପରେ ମୁଁ ଏଠି ଆସିକି ତାକୁ ତା ଡ୍ରେସ୍ ପିନ୍ଧଉଛି, ତାର ଟାଇମ୍ ବି ହେଇଯାଉଛି, ନିଜେ ପିନ୍ଧିଲା ବେଳକୁ ବହୁତ ଲେଟ୍ କରୁଛି। ଆଉ ସେ ବାବାଙ୍କର ବି ଟାଇମ୍ ହେଇଯାଉଛି, କାରଣ ସେ ଅଫିସ୍ ଯିବେ, ତାକୁ ନେଇକି ଛାଡ଼ିବେ, ଛାଡ଼ିକି ଅଫିସ୍ ଯିବେ। ଆଉ ସେ ଆଗୁଆ ଟିକେ ନଗଲା ବେଳକୁ ମାନେ ସବୁବେଳେ ତାଙ୍କର ଲେଟ୍ ହେଇଯାଉଛି। ପୁଅର 10:30 ରହୁଛି କ୍ଲାସ୍, କିନ୍ତୁ ସେ ଯେହେତୁ ବାବା ଯାଉଛନ୍ତି ଟିକେ ଶୀଘ୍ର ଯିବାକୁ ପଡ଼ିବ, କାରଣ ଗଲାବେଳକୁ ଚାଲିକି ଯାଉଛି, ଆସିଲା ବେଳକୁ ମୋ ସାଙ୍ଗେ ଚାଲିକି ଆସିଲା ବେଳକୁ ସେ ପୁରା ହାଲିଆ ହେଇଯାଉଛି। ଆଉ ସେଥିପାଇଁ ତାକୁ ଏଠି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ରେଡ଼ି କରିକି ତାକୁ ମୁଁ ବାହାର କରିଦେଉଛି। ସେ ଯାଉଛି, ସେ ଗଲା ପରେ ଯାଇକି ଯାହା ମୁଁ କରିବି। ସକାଳୁ ତ ତା ପାଇଁ ବେଶୀ ପୁରା ସବୁ ତ ବହୁତ କାମ ରହୁଛି ତା ପାଇଁ, ସକାଳୁ ଟ୍ୟୁସନ୍ ଉଠେଇକି ତାକୁ ବାହାର କର, ତାପରେ ସ୍କୁଲ ପାଇଁ ରେଡ଼ି କର, ସବୁତକ କାମ ତାରି। ସେ ଟିକେ ଶୀଘ୍ର ତା କାମ ସରିଲା ସେ ତତ୍ପର ହେଇକି ସେ କ'ଣ କରୁଛି। ମୁଁ ଏବେ ନେଇ ଆସିଲି ଖାଇବାକୁ, ମୁଁ ଟିକେ ପିଆଜ ପକେଇଦେଲି ମ୍ୟାଗିରେ, ମତେ ଟିକେ ପିଆଜ ପକେଇବାକୁ ଚାଉମିନ ଆଉ ମ୍ୟାଗିରେ ଭଲ ଲାଗେ, ମୁଁ ଟିକେ ପିଆଜ କାଟି ପକେଇଦେଲି। ସେମାନେ ପଳେଇଲେ, ସବୁ କାମ ମୋର ସରିଗଲା। ଆହୁରି ଅଛି, ବାସନ ଧୁଆ ହବ, ଗ୍ୟାସ୍ ପୋଛା ହବ, ଆଉ ସଫାସଫି ହେଇଛି, ସେଗୁଡ଼ାକ ଶୁଖା ହବ। ମୁଁ ଏବେ ଯାଉଛି ଖାଇଦିଏ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ବେଶୀ ଲମ୍ବା କରୁନି। ଲଭ୍ ୟୁ ଅଲ୍, ବାଏ ବାଏ, ଟାଟା, ରହିଲି।